से भक्तर भगवान आउ भावरे बंधा आउ सेथि पई जिए जेउठा को जेउठी थाई मध्य डाकिले से चली आसंती। महाप्रभु केउठी विशाल रथरे यात्रा करी निज मौसी मांको करबु जाउचंती त आउ केउठी कुनी रथरे। राजधानी भुवनेश्वर रे महाप्रभु को पई एहि परि एक कुनी रथ निर्माण करिछंती युव कलाकार स्वस्तिक कुमार बराळ। श्रीक्षेत्रे रथ निर्माण कार्य आरंभ दिन ठारु स्वस्तिक मध्य रथ निर्माण आरंभ करिथिले। प्लाई थर्मोकोल आदिर व्यवहार रे एही रथर निर्माण करिछंती। तेबे मंदिर नीतिकांति अनुजाई से रथ यात्रार समस्त प्रकार कार्य करिथांती बोली स्वस्तिक कहिछंती। ଏଇଟା ଅକ୍ଷୟ ତୃତୀୟାରୁ ଯେମିତି ନୀତି ହିସାବରେ ଆରମ୍ଭ କରିବା କଥା ସେମିତି ନୀତି ହିସାବରେ ଆରମ୍ଭ ହୋଇଛି ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ନୀତି ଆମେ କରୁ ଘରେ। ଆଉ ଏଇଥିରେ ରଥରେ ଆମର 3 ମାସ ଧରିକି ରଥ ତିଆରି ଚାଲିଛି ଆଉ ସେଇଥିରେ ଆମର ଥର୍ମୋକୋଲ କାର୍ଡ଼ବୋର୍ଡ଼ ମାଉଣ୍ଟ ବୋର୍ଡ଼ ସନ୍ବୋର୍ଡ଼ରେ ସବୁ ରଥର ସାମଗ୍ରୀ ତିଆରି ହୋଇଛି। ଏଇଟା ବିଗତ ମୁଁ 15 ବର୍ଷ ହେଲାଣି କରିଆସୁଛି ଆଉ 3 ବର୍ଷ ହେଲାଣି 3ଟା ରଥ କରୁଛି। ସ୍ୱସ୍ତିକଙ୍କର ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ତାଙ୍କ ପରିବାର ଲୋକେ। ପୂର୍ବରୁ ଗୋଟିଏ ରଥ ନିର୍ମାଣ କରୁଥିବା ସ୍ୱସ୍ତିକ କିଛି ବର୍ଷ ହେଲା 3ଟି ରଥ ନିର୍ମାଣ କରୁଛନ୍ତି। ଏହି ରଥ ନିର୍ମାଣ କାର୍ଯ୍ୟକୁ ଅତି ନିରନ୍ତରତାର ସହିତ ସ୍ୱସ୍ତିକ କରିଥାନ୍ତି ବୋଲି ପରିବାର ଲୋକେ କହିଛନ୍ତି। ସିଏ ତ ପ୍ରାୟ 2-3 ମାସ ହେଲାଣି ତାର ଷ୍ଟାର୍ଟ କଲାଣି ଆଉ ଦିନ ରାତି ତ ଲାଗିଛି। ତା'ର ଠାକୁରଙ୍କ ଗୀତ ବାଜୁଥିବ, କଥା ଯେଉଁ ପ୍ରବଚନ ଶୁଣୁଥିବ, ତା'ର କରୁଥିବ, ତା'ର ତିଆରି କରୁଥିବ। ଖାଇବାରେ ମନ ନାହିଁ, କହୁଥିବେ ତା'ର ମନ ନାହିଁ, ଖାଲି ଠାକୁରଙ୍କ ଇଏରେ। କୌଣସି ପିଲା ଅନ୍ୟ ପିଲାମାନଙ୍କ ସହିତ ମିଶିକି କ'ଣ ଖେଳିବା କି କ'ଣ କରିବା କିଛି ନାହିଁ ସେଥିରେ। ତା'ର ଠାକୁର ଠାକୁର ସବୁବେଳେ ଠାକୁର, ଯେମିତି ପୁରୀରେ ହେଉଥାଏ ସେମିତି ସେ କରନ୍ତି ଆଉ ଅତି ଛୋଟବେଳୁ ଆରମ୍ଭ କରିଛନ୍ତି, ତେଣୁ ଘରେ ପ୍ରତିବର୍ଷ ଆମର ଚାଲେ ଆଉ। ରାଜଧାନୀର ଯୁବ ଆର୍କିଟେକ୍ଟ ସ୍ୱସ୍ତିକ ବନାଇଛନ୍ତି କୁନି ରଥ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚର୍ଚ୍ଚାରେ ରହିଛି ସ୍ୱସ୍ତିକଙ୍କ ନିର୍ମିତ ଏହି କୁନି ରଥ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 10।